ତମେ ଜଙ୍ଗଲକୁ ଆସିଛେ ମା ବୁଢ଼ୀ ଦେଇ ଠାକୁରାଣୀ ପାଖକୁ ଆସିଛି। ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଦେଖନ୍ତୁ କୋଉ ରାସ୍ତା ନାହିଁ ଯିବାକୁ। ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ବୋଧେ ମାଙ୍କ ଠାରୁ 500 ମିଟର ଇଆଡ଼େ ଭିତରକୁ ଆସିଛି। ହେରି ଜଙ୍ଗଲ କାଠ ନେଲେ ରୋଷେଇ କରାହବ, ଭୋଜି ଭାତ କରିବ। କାଠ ଟିକେ ସାଇଜ୍ କରି ରଖୁଛୁ, କାଠ ନେଇକି ରୋଷେଇ କରିବୁ। ବର୍ତ୍ତମାନ ଆମେ ଜଙ୍ଗଲକୁ ଆସିଛୁ କାଠ ନେଇକି ମା ବୁଢ଼ୀଦେଙ୍କ ପାଖରେ ରୋଷେଇ କରିବା। ମା ହେଉଛି ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ କଣ୍ଟା ଖୁଞ୍ଚ ସବୁ ଏମିତିଆ ରାସ୍ତା। ଗୋଡ଼ ପଡ଼ିଗଲେ ଘରେ ଦେଢ଼ିଆରେ ମୋଡ଼ି ହେଇଯିବ।
ଖିଆ ପିଆ କଣ ଲୁଣ आनंद एक बार बुढ़ी देंगे बिस्तर बोल आनंद एक बार बोल आनंद एक बार प्रसाद सेवा हो बोल आनंद एक बार आहुरी एक बार ସହଦ ବାହାରିଲା ଶନି ମନ୍ଦିର ଯୋଉ ପ୍ରତିଷ୍ଠା ହଉଛି ଆସି କୀର୍ତ୍ତନ କରିବାକୁ କହୁଥିଲା କଣ ଦେଲେ ମାଝି ବାଜୁ ଗରମ